ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଦେଖନ୍ତୁ, ମୁଁ ସକାଳର କାମ ଷ୍ଟାର୍ଟ କରିଦେଇଛି, ତା ସହିତ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ଆଉ ନା ଫ୍ରେଣ୍ଡସ୍, ଆଜିକାଲି ଫ୍ରିଜ୍ରେ ଦହି ଢାଳିକି ପୁରା ଫ୍ରିଜ୍ଟାକୁ ଅପରିଷ୍କାର କରିଦେଇଥିଲା। ତ ଭାବିଲି ସକାଳେ ଫାଷ୍ଟ ଘର ଝାଡ଼ୁ କରିଦେବି, ତାପରେ ଫ୍ରିଜ୍ଟାକୁ ସଫା କରିବି, ତାପରେ ଯିବି ଗାଧୋଇବା ପାଇଁ। କାରଣ ଆଦି ଶୋଇଛି, ଉଠିଲେ ତ ସେ ଆଉ କିଛି କରିବା ପାଇଁ ଦେବନି। ତ ଦେଖନ୍ତୁ, ସବୁ ବାହିରେ ଜିନିଷପତ୍ର କାଢ଼ିକି ରଖିଛି ଆଉ ସବୁ ଫ୍ରିଜ୍ରେ ଯେତିକି ଜିନିଷ କାଢ଼ି ଆଣିଛି, ତାକୁ ବାହିରେ ମାଜିଦେବି, ଏକାଥରେ ପରିଷ୍କାର କରିଦେବି ବୋଲି। କାରଣ ସକାଳେ ସକାଳେ କାମ ନ କଲେ ଫ୍ରେଣ୍ଡସ୍, ଆଉ ଦିନରେ କରିହେବନି। କାରଣ ବହୁତ ଜୋର ଗରମ ଲାଗୁଛି, ଆଉ କିଛି ବି କରିହେବନି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ସାରିବା ପାଇଁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତାଳ ସଜ ବିକ୍ରି କରିବା ପାଇଁ ଆସିଥିଲେ। ତ ଆମର ରଖୁଥିଲୁ ତାଳ ସଜ, ତ ମୁଁ ସେଥିରୁ ଟିକେ ସୁଟ୍ କରିନେଲି। ଆପଣମାନଙ୍କ ଆଡ଼େ ଏସବୁ ଖାଆନ୍ତି କି ନାହିଁ? ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ନା ଫ୍ରେଣ୍ଡସ୍, ସେ ଗରମ ପାଇଁ ମୁଁ ଜମା ବି ଭିଡ଼ିଓ ଏଠି 5-6 ଦିନ ହେଲା ସୁଟ୍ କରିପାରୁନି କି ଅପଲୋଡ଼ ବି କରିପାରୁନି। ମୋତେ ବି କିଛି ଭଲ ଲାଗୁନି, କାରଣ ଆପଣମାନଙ୍କ ସହିତ ସବୁବେଳେ ଭିଡ଼ିଓ ସେୟାର କରେ, ତ କରିପାରୁନି। ତ ଦେଖନ୍ତୁ, କେତେ ସାରା ତାଳ ସଜ। ମର୍ଣ୍ଣିଂ। କେମିତି ଅଛନ୍ତି? କେମିତି ଅଛନ୍ତି? ଚାଲ, ଖାଇବା ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଦି ଉଠି ନଥିଲା, ତ ଆଦିକୁ ଉଠିକି ରେଡ଼ି କରିକି ତାକୁ ଅଙ୍ଗନବାଡ଼ି ପଠାଇ ଦେଇଛି। ତ ଏବେ ସକାଳୁ ସକାଳୁ ମୋର ବହୁତ ସାରା କାମ ଅଛି, ତ ମୁଁ ଯାଉଛି ଏବେ କାମ ସାରିଦେବି, ନହେଲେ ପୁଣି ଆଦି ପଳେଇ ଆସିବ ନା, ଆଉ କିଛି ବି କରିହେବନି। ଆଜି ନା ଫ୍ରେଣ୍ଡସ୍ ଗୁରୁବାର, ତ ମୁଁ ଭାବିଥିଲି ସକାଳୁ ଜଲ୍ଦି ଠାକୁର ପୂଜାଟା ସାରିଦେବି ବୋଲି, କିନ୍ତୁ ହେଲାନି। ଫ୍ରିଜ୍ ପାଖରେ ବହୁତ ସାରା ଟାଇମ୍ ପଳେଇଗଲା। ତ ଆଦିର ବି ସକାଳେ ଏବେ ମୋ ଅଙ୍ଗନବାଡ଼ି ହେଉଛି, ତ 7:30 8ଟା ଭିତରେ ତା'ର ଅଙ୍ଗନବାଡ଼ି ସେ ଯାଉଛି। ତାକୁ ବି ଉଠେଇକି, ତାକୁ ବ୍ରସ୍ କରିକି ଖୁଆଇବା ପାଇଁ ପଡ଼ୁଛି। ସେଥିରେ ବି ବହୁତ ସାରା ଟାଇମ୍ ଫ୍ରେଣ୍ଡସ୍ ପଳେଇ ଯାଉଛି। ସକାଳୁ ନା ମୋତେ କ'ଣ ପାଇଁ ବି ଟାଇମ୍ ମିଳୁନି, ଆଉ ଆଦିକି ବି ଟିକେ ପାଠ ପଢ଼େଇ ପାରୁନି। ସେ ପୁଣି ଆସିବ 9:30, ତାପରେ ତ ପୁଣି ରୋଷେଇ। ତ ଦେଖନ୍ତୁ, ମୋର ଏଠି ଠାକୁର ପୂଜା ସରିଯାଇଛି। ତ ଯେଉଁ ତାଳ ସଜ କିଣିଥିଲି, ତାକୁ ବି ଭୋଗ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫ୍ରିଜ୍ରେ ସଫା କରିଥିଲି, ତାକୁ ଟିକେ ସମୟ ପାଇଁ ଖୋଲା ଛାଡ଼ି ଦେଇଥିଲି, ତ ତା ଭିତରେ ଥିବା ଗ୍ୟାସ୍ ସବୁ ବାହାରିଯିବ। ଏବେ ମୁଁ ସବୁ ସଜେଇକି ରଖିଦେଇଛି ସବୁ ତା ଭିତରେ। ତାପରେ ପୁଣି ଏଠି କାମ ସରିଲା ପରେ ପୁଣି କ'ଣ ରୋଷେଇ ହେବ। ଗରମରେ ତ ଜମା ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଯାହା ହେଲେ ବି ରୋଷେଇ କରିବା ପାଇଁ ପଡ଼ିବ। ବେଳେବେଳେ ଭାବୁଛି ରାତିରେ ରୋଷେଇ କରିକି ଭାତ ରାନ୍ଧିଦେବି, ଦିନରେ ପଖାଳ ଖାଇଦେବା। ପୁଣି ସୁବିଧା ହେଉନି, କାରଣ ଆଦି ଅଛି ନା, ତା ପାଇଁ ବି ତ ରାନ୍ଧିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଆଦି ପାଇଁ ଫ୍ରୁଟ୍ସ ମୁଁ କାଟିକି ରଖିଦେଇଛି। ସେ ଆସିଲେ ଖାଇବ, ଆଦି ଖାଇବେ, ମା ବି ଖାଇବେ। ତାଳ ସଜ ବି ଗୋଟେ ଗୋଟେ ରଖିଦେଇଛି। ତ ସେ ସବୁବେଳେ 10ଟା 11ଟା ଭିତରେ ଖାଏ। ତ ଅଙ୍ଗନବାଡ଼ି ସେ ପଳେଇ ଆସିଲାଣି। ତ ଏଠି ଦେଖନ୍ତୁ, ସେ କ'ଣ ପାଇଁ କେଜାଣି ରାଗିଛି, ତ ଖାଉନି। ମା ଏଠି ବସିକି ଖାଉଛନ୍ତି ମୁଢ଼ି ତରକାରୀ, ଆଉ ତାଙ୍କୁ ଫ୍ରୁଟ୍ସ ବି ଦେଇଥିଲି, ସେ ବି ଖାଉଛନ୍ତି ବସିକି। ଆଦିର ଅଛି, ସେ ଜମା ବି ଖାଉନି। ଦେଖନ୍ତୁ, ସେ କେମିତି ତଳେ ଗଡ଼ୁଛି ଖାଲି। ନା ଫ୍ରେଣ୍ଡସ୍, ଟିକେ ଟିକେ କଥାକୁ ରାଗି ଯାଉଛି, ଆଉ ଯାହା ବି ଦେଲେ ଖାଇବନି, ପିଇବନି। ତ ଏମିତି ବହୁତ ସେ ଜିଦି କରୁଛି, ବଦମାସି ବି କରୁଛି। ତ ତା ଭିତରେ ଏଠି ଦେଖନ୍ତୁ, ତରକାରୀ ରାନ୍ଧି ସାରି ଭାତ ମୁଁ ବସେଇ ଦେଇଥିଲି, ଭାତ ବି ଫୁଟିବା ଉପରେ ହେଲାଣି। ତ ମୁଁ ନା ଫ୍ରେଣ୍ଡସ୍, ଯାହା ବି ଟିକେ ଟିକେ ପାଉଛି ସୁଟ୍ କରୁଛି। ପୁରାଟା ତ ସୁଟ୍ କରିବା ମୋ ପକ୍ଷେ ସମ୍ଭବ ନୁହେଁ, କାରଣ ମୋତେ ଯେତିକି ପାରିବି ମୁଁ ସୁଟ୍ କରିପାରୁଛି। ତ ଏଠି ଦେଖନ୍ତୁ, ତରକାରୀ ହେଇ ବାଇଗଣ, ଆଳୁ, କୁନ୍ଦୁଡ଼ି ଭଜା ହେଇଛି, ଆଉ ଏଠି ସିଝା ତରକାରୀ, କଦଳୀ ଆରିକା ପଡ଼ିକି ସିଝା ତରକାରୀ ହେଇଛି, ତ ଆଉ ଆମ୍ବ ଖଟା ହେଇଛି। ଆଜିର ଆମର ଲଞ୍ଚ ଏତିକି। ହାଏ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ରୋଷେଇ ସରିଗଲା। ତ ଭାତ ଆରିକା ଗାଳିକି, ଚୁଲି ଆରିକା ଲିପି, ଯେତିକି ଏପଟେ କାମ ଥିଲା ତ ସାରିକି ଆସିକି ଏଠି ଫ୍ୟାନ୍ରେ ବସିଛି। ତ ଫ୍ରେଣ୍ଡସ୍, କୁହନ୍ତୁନି, ଏତେ ଗରମ ଲାଗୁଛି। ଦେଖନ୍ତୁ, ମୁଁ କେମିତି ଝାଳରେ ପୁରା ବୁଡ଼ିଗଲିଣି। ପ୍ରବଳ ଗରମ ଫ୍ରେଣ୍ଡସ୍, ଜମା ବି ସହି ହେଉନି। ଆଉ ତା ଭିତରେ କାମ ବି ଏତେ ରହୁଛି ଯେ ଅଧା କାମ ସରୁଛି ଆଉ ଅଧା ରହିଯାଉଛି। କ'ଣ କରିବେ, ସବୁ କାମ ବି ସାରିବାକୁ ପଡ଼ୁଛି। ଆସନ୍ତୁ, ଖୁସି ଆସିଗଲା। ଖୁସି, ହାଏ କରିଦେ, କହିଦିଅ ହାଏ ଫ୍ରେଣ୍ଡସ୍। ଆଜି ଅଙ୍ଗନବାଡ଼ି ଯାଇଲୁ ନା? ହଁ। କ'ଣ ଖାଇଲୁ ଅଙ୍ଗନବାଡ଼ିରେ? ଭାତ ଖାଇନି। ଆଉ ଆଉ ବୁଲୁଥିଲି। ହୁଁ। ବୁଲୁଥିଲି। ହୁଁ। ବୁଲୁଥିଲି। ଭାତ ଆଉ କିସ ଖାଇଲୁ? ଖାଇନି। କିଛି ଖାଇନୁ? ନା। ତ ଫ୍ରେଣ୍ଡ, ରୋଷେଇ ତ ସରିଗଲା। ତ ଆଦି ଏବେ ବୁଲୁଛି ଯାଇକି, ସେ ତ ଜମା ବି ଘରେ ରହୁନି। ତ ସେ ଆସିଲେ ବାସ୍ ତାକୁ ଗାଧେଇବି, ଖାଇବା, ଖାଇକି ଟିକେ ରେଷ୍ଟ ନେବା, ପୁଣି କାମ। ରେଷ୍ଟ ତ ନେଇତେ ଇଚ୍ଛା ନାହିଁ, କାରଣ କାମ ବହୁତ ରହୁଛି, କିନ୍ତୁ ଟିକେ ରେଷ୍ଟ ନେଲେ ଦେହ ହାତ ବି ଭଲ ଲାଗୁନି। ଏତେ ସେ ଗରମ ହେଉଛି ଫ୍ରେଣ୍ଡସ୍, କେବେ ଗରମ ସରିବ କିଛି ବି ଜଣା ପଡ଼ୁନି। ତ ଚାଲନ୍ତୁ। ପୁଣି ମୁଁ ଖାଇଲା ବେଳେ ଆପଣମାନଙ୍କୁ ପୁଣି ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦିକୁ ଗାଧେଇକି ନେଇକି ପଳେଇ ଆସିଲି। ତ ଭାତ ହେରିକା ବାଢ଼ିକି ନେଇ ଆସିଛୁ, ଆମେ ବି ଖାଉଛେ। ତ ଆମର ସବୁ ତରକାରୀ ଯେ ହେଇଥିଲା ଦେଖିପାରୁଥିବେ। ତ ଗୁନୁ ଆଣିଛି ଶାଗ, ତାଙ୍କର ବି ସେଇ ନା ଫ୍ରେଣ୍ଡସ୍ ସିଝା ତରକାରୀ କରିଥିଲେ। ତ ଆମେ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ଖାଇସାରିକି ଟିକେ ମାନେ ବାସନ ହେରିକା ସବୁ ଧୋଇକି ଆଦି ମୁଁ ଟିକେ ଶୋଇପଡ଼ିଥିଲୁ, ସମସ୍ତେ ଶୋଇପଡ଼ିଥିଲୁ ଟିକେ। ତ ଏବେ ଉଠିକି ଟିକେ ବାହାରେ ବସିକି ପୁରା ସନ୍ଧ୍ୟା ମାନେ ବେଳ ଓଳି ହେଇଗଲାଣି। ତ ଫ୍ରେଣ୍ଡସ୍, ଗଛରେ ଦେଖନ୍ତୁ କେତେ କୁନ୍ଦୁଡ଼ି ଧରିଛି। ଆଉ ଦାଣ୍ଡ ବାରିରେ ସେପଟେ ବି ବହୁତ ସାରା କୁନ୍ଦୁଡ଼ି ଧରିଥିଲା। ତ ମା କହିଥିଲେ ତୋଳି ଦେବା ପାଇଁ। ତ ଦେଖନ୍ତୁ, ମୁଁ ସେପଟୁ ତୋଳିକି ନେଇ ଆସିଥିଲି। ମୁଁ ସନ୍ଧ୍ୟା ଦେବା ପାଇଁ ଲୁଗା ବି ବାଲ୍ଟି ଧୋଇ ଦେଇ ସାରିଥିଲି। ତ ଦେଖନ୍ତୁ, ଭେଣ୍ଡି ଆଉ କୁନ୍ଦୁଡ଼ି ଏତିକି ଅଛି। ଆଉ ନା ଫ୍ରେଣ୍ଡସ୍, ଭେଣ୍ଡି ବହୁତ ଅଧିକା ଅଛି। ଯେହେତୁ ମୁଁ ଲୁଗା ଧୋଇ ସାରିଥିଲି, ତ ଭେଣ୍ଡି ଦେହରେ ଯେଉଁ କଣ୍ଟା କଣ୍ଟା ଥାଏନି, ସବୁ ଫୋଡ଼ିଗଲା ଭଳିଆ ଲାଗିଲା। ତ ସେଥିପାଇଁ ମୁଁ ବେଶୀ ଭିତରକୁ ଗଲିନି। ତ ସେପଟୁ ପଳେଇ ଆସି ଏବେ ଏପଟେ ଯେଉଁ କୁନ୍ଦୁଡ଼ି ହେଇଥିଲା ତାକୁ ସବୁ ତୋଳୁଛି। ଆଉ ତାକୁ ନା ଫ୍ରେଣ୍ଡସ୍, ଗାଧୋଇବା ପୂର୍ବରୁ ନହେଲେ ଲୁଗା ଧୋଇବା ପୂର୍ବରୁ ତୋଳିଦେଲେ କିଛି ହେବନି। ଲୁଗା ଧୋଇ ସାରି ତାକୁ ତୋଳିଲା ଫ୍ରେଣ୍ଡସ୍, ପୁରା କଣ କଣ ହେଇକି ଦେହରେ ଫୋଡ଼ି ହେଇଯାଉଛି। ତ ମୁଁ ସେଥିପାଇଁ ଆଉ ତୋଳିଲିନି ତାକୁ, କାଲିକି ଦେଖିକି ତୋଳା ହେବ। ତ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା କୁନ୍ଦୁଡ଼ି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାହେଉଛି ବି। ତ ମୋର ଏଠି କୁନ୍ଦୁଡ଼ି ତୋଳା ବି ସରିଯାଇଛି ଆଉ ଆଦି ବି ଶୋଇଛି, ଉଠିନି। ମୋର ଫାଇନାଲି ଘର ଝାଡ଼ୁ କରା ଆଉ ସବୁ କାମ ସରିଗଲାଣି। ତ ତାପରେ ସନ୍ଧ୍ୟା ହେଇଯିବ, ତ ମୁଁ ସନ୍ଧ୍ୟା ଦେବି। ତ ଫ୍ରେଣ୍ଡସ୍, ସକାଳୁ ରାତି କେତେବେଳେ ହେଇଯାଉଛି କିଛି ବି ଜଣାପଡ଼ୁନି କାମରେ, ଛୁଆ କାମ, ଘର କାମ। ସତରେ ଫ୍ରେଣ୍ଡସ୍, ଏତେ ବଡ଼ ଦିନ, ଗରମ ଦିନେ କୁହନ୍ତି ବଡ଼ ଦିନ ବୋଲି, କିନ୍ତୁ ମୋତେ ଏତିକିରେ ଜମା ବି ଟାଇମ୍ ମିଳୁନି। କାମ ସରିଯାଉଛି ଆଉ ଆଦି ସହିତ ତ ମୋର ବହୁତ ସାରା ଟାଇମ୍ ହିଁ ପଳେଇ ଯାଉଛି। ତ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇସାରିଛି। ତ ମୁଁ ଏବେ ଠାକୁର ଘରକୁ ଆସିଗଲି ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇ ସାରିବି, ପୁଣି ସନ୍ଧ୍ୟା ଦେଇ ସାରିଲେ ଆଦିକୁ ଟିକେ ପାଠ ପଢ଼ିବି। ପାଠ ପଢ଼ିବାକୁ ତ ସେ ଜମା ବି ବସୁନି। କେତେ କହିଲା ପରେ ଟିକେ ଗୋଟେ ଗୋଟେ ଲେଖୁଛି, ପୁରା ମୁଣ୍ଡ ଖରାପ ସେ କରି ପକାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସନ୍ଧ୍ୟା ଦିଆ ସରିଗଲା। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।